ଅର୍ଗସରେ ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନୀତ। ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କଲା ବ୍ରଜରାଜନଗର ପୌର ପରିଷଦ। କାର୍ଯ୍ୟରେ ବିଳମ୍ବ ନେଇ ଲୋକ ଆଣିଲେ ଦୁର୍ନୀତିର ଅଭିଯୋଗ। 15 ଜାନୁଆରୀ 2015 ବ୍ରଜରାଜନଗର ପୌର ପରିଷଦର ଗଭୀର ନଳକୂପ ଓ ଜଳ ଯୋଗାଣ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ପାଇଁ ଚୁକ୍ତିନାମା ହୋଇଥିଲା, ହେଲେ ପ୍ରକଳ୍ପର ଆରମ୍ଭ ନକରି ଚୁପ୍ ବସି ରହିଥିଲା ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଏନେଇ ଅର୍ଗସର ଉତ୍ତରଦାୟୀ କାର୍ଯ୍ୟକ୍ରମରେ ବ୍ରଜରାଜନଗରବାସୀ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବର୍ତ୍ତମାନ ବ୍ରଜରାଜନଗର ପୌର ପରିଷଦ ଏହି ପ୍ରକଳ୍ପଗୁଡ଼ିକୁ ଜନସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ନେଇ ପତ୍ର ଯୋଗେ ଜଣାଇଛି। ବୟାନଗର ମ୍ୟୁନିସିପାଲିଟି ଆଜ୍ଞା, କହିବାକୁ ଗଲେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଆପଣ ଗଭୀର ନଳକୂପ କଥା କୁହନ୍ତୁ କିମ୍ବା ସେନିଟେସନର କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଟିକା କାମ ଚାଲିଛି ତା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏଠି ଦୁର୍ନୀତି ହେଉଛି। ଆମେ କମ୍ ବର୍ଷ ହେଲାଣି ଏହା ବିରୁଦ୍ଧରେ ଆମେ ଲଢ଼େଇ କରି ଆସୁଛୁ, ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଅର୍ଗସ ନ୍ୟୁଜ୍ ଚ୍ୟାନେଲକୁ, ଯିଏ ଏହାକୁ ପ୍ରସାର କଲା ପରେ ସେମାନେ ଟିକେ ତତ୍ପର ହୋଇଛନ୍ତି। ମଣ୍ଡଳିଆରେ ଏଇଠି କମ୍ ସେ କମ୍ 150 ଦୋକାନ ଅଛି। ଆମେ ଆମର ଏଇଠି ସକାଳେ ଆଗେ ଝାଡ଼ୁ ଝପଡ଼ ହେଉଥିଲା, କଚଡ଼ା ସଫା ହେଉଥିଲା, ସବୁ ଉଠୁଥିଲା। ବିଗତ 5 ମାସ ହେଲା କିଛି ହେଉନି। ଆମେ ୟା ବିଷୟରେ ଯାଇକିରି ଇଓ ସାର୍ ପାଖେ ଆମେ ଏଇଠି 100-150 ସିଗ୍ନେଚର୍ କରେଇକିରି ଆମେ ସେଠି ଅଲରେଡ଼ି ତାଙ୍କୁ 3 ଥର ଯାଇକିରି ଜ୍ଞାପନ ଦେଇକିରି ଆମେ ଆସିଛୁ, ତାପରେ ବି ଆମର କିଛି କାମ ଶୁଣା ହେଇନି। ଇନ୍ ଦ ମିନ୍ ଟାଇମ୍ ଇ 10-15 ଦିନ ହେଲା ଗୋଟେ ଖାଲି ଇଓ ସାର୍ ଆସିକିରି ଗୋଟେ ଆଶ୍ୱାସନ ଦେଇଥିଲେ କି ହଁ ଏଇଠି ଗୋଟେ ଗାଡ଼ିଟେ ବୁଲିବ, ଟ୍ରାକ୍ଟରଟେ। ସେ ଟ୍ରାକ୍ଟର ସନ୍ଧ୍ୟାବେଳେ କେତେବେଳେ ଆସୁଛି କେହି ଜାଣିପାରୁନାହାନ୍ତି, ଆଉ ସେ ଟ୍ରାକ୍ଟର କେଉଁଠି ଠିଆ ହେଉଛି, କ'ଣ କଚରା ଉଠେଇବ, କିଏ ଉଠେଇବ, କିଛି ତା ନିର୍ଦ୍ଧାରିତ କିଛି ନାହିଁ। ଅନ୍ୟପଟେ ବ୍ରଜରାଜନଗର ପୌରାଞ୍ଚଳବାସୀଙ୍କ ପାଇଁ ରହିଛି ମୋଟ 106 ଗଭୀର ନଳକୂପ, ତେବେ ଏଥିରୁ ମାତ୍ର 79 ବିଦ୍ୟୁତ ଦେୟ ୟୁସ୍କୋକୁ ପ୍ରଦାନ କରାଯାଉଛି। ସେହିପରି 2009ରୁ ବିନା ଟେଣ୍ଡରରେ ଚାଲିଥିବା ଗଭୀର ନଳକୂପର ମରାମତି ଓ ରକ୍ଷଣାବେକ୍ଷଣ ବାବଦରେ ପ୍ରତି ପ୍ରକଳ୍ପ ପିଛା ମାସିକ 5,900 ଟଙ୍କା ହିସାବରେ ବର୍ଷକୁ 70,800 ଟଙ୍କା ଖର୍ଚ୍ଚ କରାଯାଉଛି। ତେଣୁ ଏହାର କ୍ରାଇମବ୍ରାଞ୍ଚ କିମ୍ବା ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି ଉଠିଥିଲା। ସାମାଜିକ କର୍ମୀ ରବି କୁମାର ସୋନି ଦାବି କରିଥିଲେ। ପ୍ରଥମେ ତ ମୁଁ ଅର୍ଗସ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାର ପୂର୍ବରୁ ଯେଉଁ ଆମେ ଗଭୀର ନଳକୂପ ମେଣ୍ଟେନାନ୍ସ ନାଁକୁ ନେଇକରି ଗୋଟେ ମାନେ ଅଭିଯୋଗ କରିଥିଲୁ, ତାକୁ ନ୍ୟୁଜ୍ ହେଲା ପରେ ବ୍ରାଜନଗର ପୌରପାଳିକା ତାକୁ PSDକୁ ହସ୍ତାନ୍ତରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରି ଗୋଟେ ପତ୍ର ମାଧ୍ୟମରେ ଲେଖି ଆକାରରେ ଦେଇଛନ୍ତି। ଆଗାମୀ ଦିନରେ ତାର ଖୋଳତାଳ ହେଲେ ସବୁ ବାହାରକୁ ଆସିବ କି ସେ ନଳକୂପ ମେଣ୍ଟେନାନ୍ସ ନାଁରେ କେଉଁ କେଉଁ ବିଜୁ ଜନତା ଦଳର ବରିଷ୍ଠ ନେତା କେତେ କେତେ ଟଙ୍କା ପାଉଥିଲେ। ଆଉ ଆମେ ଆଶା କରୁଛୁ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଏଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆଉ ତାଙ୍କ କାନରେ ପଡ଼ୁ, ଆଉ ସେ ଆଗାମୀ ଦିନରେ ତାର ଉପରେ ପଞ୍ଚଗ୍ରନ୍ତା ଗ୍ରହଣ କରି ଭିଜିଲାନ୍ସ ଆଉ କ୍ରାଇମବ୍ରାଞ୍ଚକୁ ତାର ତଦନ୍ତ ଭାର ଦିଅନ୍ତୁ। ଦାବିପତ୍ର ମୁଁ ତ ଡିଟେଲ ଦେଖିନି, ମୋତେ ଦେଲେ ଦେଖିଲା ପରେ ଯଦି କିଛି ଅଛି ସେଇଟା ମୁଖ୍ୟମନ୍ତ୍ରୀଙ୍କ ଆଡ୍ରେସ୍ ଅଛି, ମୁଁ ତା ଡିଟେଲ ଯାଇକି ମୁଁ ପ୍ରଶାସନକୁ ଅବଗତ କରିବି। ବିକାଶମୂଳକ କାର୍ଯ୍ୟ ନାଁରେ ବ୍ରଜରାଜନଗର ପୌର ପରିଷଦରେ ସରକାରୀ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଥିବା ଦୁର୍ନୀତିଖୋର ଠିକାଦାର ଓ ଅଧିକାରୀଙ୍କ ମୁଖା ଖୋଲିଯାଇଥିବା ବେଳେ ରାଜ୍ୟ ସରକାର କେବେ କଡ଼ା ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।